ରାଜ୍ୟପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ଓଡ଼ିଆ ବୋହୂ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ପ୍ରିୟଦର୍ଶିନୀ ନାୟକ ପାତ୍ରଙ୍କ କଥା। FLC ଦ୍ୱାରା ଆୟୋଜନ ଓ ଦିଲ୍ଲୀରେ ହୋଇଥିବା କାର୍ଯ୍ୟକ୍ରମରେ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଏକ ନମ୍ବର ସ୍ଥାନ ରହିଛନ୍ତି। FLC କାଉନସିଲ ଅର୍ଥାତ୍ ଫ୍ୟାସନ ଲାଇଫଷ୍ଟାଇଲ କାଉନସିଲ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ସେ ଏକ ନମ୍ବର ହୋଇଛନ୍ତି। ଯେଉଁମାନେ ଓଜନ ନେଇକି ଚିନ୍ତାରେ ଥାଆନ୍ତି, ବଡ଼ ନିଜର ସାଇଜ୍କୁ ନେଇ ଚିନ୍ତାରେ ଥାଆନ୍ତି, ଏମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ନିଜର ସାଇଜ୍ ବଳରେ, ନିଜର ବୁଦ୍ଧି, ଜ୍ଞାନ, ଦକ୍ଷତା ବଳରେ ସେ ମଧ୍ୟ ଓଡ଼ିଶାରୁ ଏକ ନମ୍ବର ସ୍ଥାନରେ ପାଇଛନ୍ତି। ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ ମଧ୍ୟ ଏକ ନମ୍ବର ରହିଛନ୍ତି। ଆମ ସହିତ ପ୍ରିୟଦର୍ଶୀ ନାୟକ ପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ସ୍ୱାଗତ କରିବି। କେମିତି ଥିଲା ଜର୍ନି, କେମିତି ଥିଲା ଯାତ୍ରା, କେମିତି ଆପଣ ସଫଳତା ପାଇଲେ, କିଏ ଆପଣଙ୍କୁ ସହଯୋଗ କରିଥିଲେ? ଆପଣ ସାଇଜ୍କୁ ନେଇ ଯେଉଁ ଚିନ୍ତିତ ଅଛନ୍ତି, ଅନେକ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଡେଫିନେଟଲି ମୁଁ କହିବାକୁ ଚାହିଁବି କି ୱେଟ୍ ଇଜ୍ ଜଷ୍ଟ ଏ ନମ୍ବର ଫର୍ ମି। ୱେଟ୍ ଗୋଟେ ମାତ୍ର ଗୋଟେ ସଂଖ୍ୟା, ଯେଉଁଟାକି ଲୋକମାନେ ଆମେ କୁହାଯାଉ କି ଜିରୋ ସାଇଜ୍ ହେଲେ ହିଁ ଭଲ, ଆଉ ଅନ୍ୟ ସାଇଜ୍ମାନଙ୍କୁ କ୍ରିଟିସାଇଜ୍ ହେବାକୁ ପଡ଼େ। ବଟ୍ ମୋ ପାଇଁ ସେଇଟା କେବେ ନଥିଲା, କାହିଁକିନା ଥ୍ରୁ ଆଉଟ୍ ମାଇ ଲାଇଫ୍ ମୁଁ ଓବେଜ୍ ଥିଲି ଆଣ୍ଡ ଆଇ ୱାଜ୍ ପ୍ଲସ୍ ସାଇଜ୍ ଥ୍ରୁ ଆଉଟ୍ ମାଇ ଲାଇଫ୍ ଆଣ୍ଡ ନାଓ ଅଲ୍ସୋ ଆମ୍ ପ୍ଲସ୍ ସାଇଜ୍ ଆଣ୍ଡ ଆଇ ହାଭ୍ ଅଲ୍ସୋ ଏ ଭେରି ଗୁଡ୍ ଫ୍ୟାମିଲି, ଲାଇକ୍ ଦେ ଆର୍ ଅଲ୍ସୋ ପ୍ଲସ୍ ସାଇଜ୍, ସୋ ଆଇ ଆମ୍ ହାପି। ସାଇଜ୍ ପାଇଁକି ଲୋକମାନେ ବହୁତ ଚିନ୍ତାରେ ତ ଥାଆନ୍ତି, ନିଜକୁ ଅଣ୍ଡର କନ୍ଫିଡେଣ୍ଟ ଫିଲ୍ କରନ୍ତି ଲୋକ ସାମ୍ନାରେ ଆସିବାକୁ। ଦେ ହାଭ୍ ଭେରି ଗୁଡ୍ ପର୍ସନାଲିଟି, ଦେ ଆର୍ ଭେରି ଟ୍ୟାଲେଣ୍ଟେଡ଼, ବଟ୍ ସେମାନେ ହେଜିଟେଟ୍ କରନ୍ତି ସାମ୍ନାକୁ ଆସିବାକୁ କି ନିଜକୁ ଶୋ ପ୍ରେଜେଣ୍ଟ କରିବାକୁ, ଲାଇକ୍ କି ମୁଁ ମୋଟା ଅଛି ତ ପାଞ୍ଚ ଜଣଙ୍କ ଭିତରୁ ମୁଁ ଭଲ ଦିଶିବିନି। ବଟ୍ ମୋ ଭିତରେ ସେଇଟା କେବେ ନଥିଲା, ମୁଁ ପିଲାବେଳୁ ହିଁ କେବେ ଏମିତି ଅଣ୍ଡର କନ୍ଫିଡେଣ୍ଟ ଫିଲ୍ କରେନି। ଆଇ ଲଭ୍ ମାଇ ସେଲ୍ଫ, ବିକଜ୍ ଯଦି ଆମେ ନିଜ ନିଜକୁ ଆକ୍ସେପ୍ଟ କରିନେ ତ ଦୁନିଆର କୌଣସି ଜିନିଷକୁ ଆମେ ଆକ୍ସେପ୍ଟ କରିପାରିବା ନାହିଁ। ତ ଏଇଟା ଆମକୁ ଭଗବାନଙ୍କ ଦତ୍ତ କି ଆମକୁ ଶରୀର ଭଗବାନ ଦେଇଛନ୍ତି, କଲର୍ ବି ଭଗବାନ ଦେଇଛନ୍ତି। ସୋ ଆମେ ଆମ ବୁଦ୍ଧି ବଳରେ, ଆମ ଜ୍ଞାନ ବଳରେ ଆମେ ନିଜକୁ ଜିତିବା ଦରକାର ସବୁବେଳେ। ମୁଁ ଭାବେ କି ନିଜ ସାଙ୍ଗରେ ନିଜର କମ୍ପିଟିସନ୍ ହେଲେ ଭଲ, ଅନ୍ୟମାନଙ୍କ ସାଙ୍ଗରେ କମ୍ପିଟିସନ୍ କରିବାର କିଛି ଲାଭ ବି ନାହିଁ। ସୋ ମୁଁ କେବେ ଅଣ୍ଡର କନ୍ଫିଡେଣ୍ଟ ନଥିଲି। ଆଇ ଏମ୍ ଏ ଡ୍ୟାନ୍ସର, ଆଇ ଏମ୍ ଏ ଓଡ଼ିଶୀ ଡ୍ୟାନ୍ସର। ମୁଁ ୱେଟ୍ ପାଇଁକି ମୋର ଲାଇଫ୍ରେ କେବେ ଏଫେକ୍ଟ କରିନି ଆଣ୍ଡ ଆଇ ଏମ୍ ଭେରି ହାପି, ଆଇ ଏମ୍ ଏ ଭେରି ହାପି ସୋଲ୍। ବାସ୍ ମୁଁ ଗୋଟେ ଜିନିଷ କହିବି କି ବଡ଼ି ପଜିଟିଭିଟିକୁ ନେଇକି ବହୁତ ସାରା ଲୋକ ଆଜିକାଲି ଆଗକୁ ଆସିଲେଣି। ମୁଁ ଯେମିତିକି ସମସ୍ତଙ୍କୁ ପ୍ରେରଣା ବି ଦେଉଛି କି ଦେବି ବି, ମୁଁ ବଡ଼ି ପଜିଟିଭିଟିକୁ ଆଗକୁ ନେବାକୁ ଚାହୁଁଛି। କିନ୍ତୁ ଗୋଟେ ଜିନିଷ ଯେ ନିଜକୁ ଅନହେଲ୍ଦି ରଖିକି ବଡ଼ି ପଜିଟିଭିଟିର ବି କିଛି ଲାଭ ନାହିଁ। ଯେମିତିକି ମୁଁ କହିବି କି ଲୋକମାନେ ଭାବନ୍ତି କି ମୋଟା ହେଲେ ଅନହେଲ୍ଦି, ସେମାନେ ବେଶୀ ଚାଲିପାରିବେନି, ବେଶୀ ଡ୍ୟାନ୍ସ କରିପାରିବେନି, ଦେ ଫିଲ୍ ଭେରି ଲୋ, ନଟ୍ ଲାଇକ୍ ଦ୍ୟାଟ୍। ସବୁ ପତଳା ଲୋକ ବି ସେମିତି ଅଛନ୍ତି, ବହୁତ ଲୋକ ଅଛନ୍ତି ପତଳା ଲୋକ ବି, କିନ୍ତୁ ସେମାନେ ବି ଚାଲିପାରନ୍ତିନି, ସେମାନଙ୍କ ପାଖରେ ବି ବହୁତ ସାରା ଅନହେଲ୍ଦି ଇସ୍ୟୁଜ୍ ଥାଏ, ଲାଇକ୍ ଡାଇବେଟିକ୍ ଆଣ୍ଡ ଅଲ୍, ବହୁତ ସାରା ଆଜିକାଲି ନୂଆ ନୂଆ ହେଲ୍ଥ ଇସ୍ୟୁଜ୍ ତ ଆସିଲାଣି। ତ ଜିନିଷଟା ହେଉଛି କି ଆପଣ ଭିତରୁ କେତେ ହେଲ୍ଦି ଅଛନ୍ତି, ମେଣ୍ଟାଲିଟି କେତେ ହେଲ୍ଦି ଅଛି ଆପଣଙ୍କର, ସେଇଟା ମ୍ୟାଟର କରେ। ତ ନିଜକୁ ସୁସ୍ଥ ରଖନ୍ତୁ, ମୁଁ ସବୁବେଳେ କହିବି ଆପଣ ନିଜକୁ ସୁସ୍ଥ ରଖନ୍ତୁ, ନିଜ ମେଣ୍ଟାଲିଟିକୁ ସୁସ୍ଥ ରଖନ୍ତୁ, ଆଉ ଯେଉଁ ବି ଏମ୍ ରଖିଛନ୍ତି, ଯେଉଁ ବି ଗୋଲ୍ ରଖିଛନ୍ତି, ତାକୁ ଆଚିଭ୍ କରିବା ପାଇଁ ଯାହା ବି ଦରକାର, ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ତ ଆସିବ। କିନ୍ତୁ ଯଦି ଆପଣ ଅପ୍ ଆଣ୍ଡ ଡାଉନ୍କୁ ଦେଖିକି ଡରିଯିବେ, ତେଣୁକରି ଆପଣଙ୍କ ଏମ୍ରେ ତ ଆପଣ କେବେ ବି ପହଞ୍ଚି ପାରିବେନି। ତ ମ୍ୟାଡ଼ାମ୍, ଆପଣ ଗୋଟେ ଅଟକିବାକୁ ଚାହିଁବି, ମିସ୍ ସ୍ମାଇଲ୍ ପ୍ଲସ୍ ପ୍ରତିଯୋଗିତାରେ ଆପଣ ସର୍ବଭାରତରେ ଏକ ନମ୍ବର ହୋଇଛନ୍ତି। ଯାତ୍ରା କେମିତି ଥିଲା, କିଭଳି ଆପଣଙ୍କୁ ଚୟନ କରାଗଲା, ଯେହେତୁ କରୋନା କଟକଣା ଭିତରେ ଥିଲା, ଲକଡାଉନ୍ ସଟ୍ଡାଉନ୍ ମଧ୍ୟ ଥିଲା, କିଭଳି ଆପଣ ଚୟନ କରାଗଲା, ପୁଣି ଦିଲ୍ଲୀରେ ଆପଣ ଯାଇକି ପହଞ୍ଚନ୍ତି, ଏକ ନମ୍ବର ହୋଇଛନ୍ତି, ଯାତ୍ରା କିଭଳି ଭାବେ ଆରମ୍ଭ ହୋଇଥିଲା, କିଭଳି ଆପଣ ଚୟନ କରାଯାଇଥିଲା? ଆକ୍ଚୁଆଲି ମୁଁ ଏଇଟା ଅନଲାଇନ୍ ହିଁ ଦେଖିଥିଲି, ଯେହେତୁ ମୁଁ ନିଜକୁ ସବୁବେଳେ ଯେଉଁ ବି ମୁଁ ପୋଷ୍ଟ କରେ ସୋସିଆଲ୍ ମିଡ଼ିଆରେ ଲାଇକ୍ ଇନଷ୍ଟା ଆଣ୍ଡ ଫେସବୁକ୍ ଆଣ୍ଡ ଅଲ୍, ତ ମୁଁ ସବୁବେଳେ ନିଜ ବଡ଼ି ପଜିଟିଭକୁ ନେଇକି ଟ୍ୟାଗ୍ କରେ ନିଜକୁ। ଆଉ ଆଇ ଲଭ୍ ଟୁ ଶୋ ଦ୍ୟାଟ୍ ଆଇ ଆମ୍ ପ୍ଲସ୍ ସାଇଜ୍ ଆଣ୍ଡ ଆମେ କର୍ଭି ବ୍ୟୁଟି, ଆମେ ଡସ୍କି ସ୍କିନ୍ ଅଲ୍ସୋ ଆମ୍ ବ୍ଲେସ୍ଡ। ଗୋଟେ ଜିନିଷ କହିବି କି ଏଇଟା ମୁଁ ଦେଖିଥିଲି ତ ମୋତେ ବହୁତ ଖୁସି ଲାଗିଥିଲା, ମୁଁ ଅନଲାଇନ୍ ରେଜିଷ୍ଟର କରିଥିଲି ଆଣ୍ଡ ଯେହେତୁ ଆମ ଓଡ଼ିଶାରେ ସେଇ ଟାଇମ୍ରେ ବହୁତ କରୋନା କଟକଣା ଥିଲା, ତ ଆମେ ଯାଇକି ପ୍ରେଜେଣ୍ଟ କରିପାରୁନଥିଲୁ ନିଜକୁ, ତେଣୁକରି ମୋର ଯେଉଁ ଅଡ଼ିସନ୍ ହୋଇଥିଲା ସେଇଟା ଭର୍ଚୁଆଲ୍ ଅଡ଼ିସନ୍ ହୋଇଥିଲା ଅନଲାଇନ୍। ସୋ ମୁଁ ଅନଲାଇନ୍ରେ ଅଡ଼ିସନ୍ ଦେଲି, ତାପରେ ଆମେ ବହୁତ ସାରା ପିଲା ଲାଇକ୍
500-600 ପିଲାଙ୍କ ମଧ୍ୟରୁ ଆମେ ଟପ୍ 50 ବଛା ହେଲୁ। ତ ସବୁ ସହରରେ ହେଇଥିଲା, ଲାଇକ୍ ସବୁ ମେଟ୍ରୋ ସିଟିଜ୍ ମାନଙ୍କରେ ଅଡିସନ୍ସ ବି ହେଇଥିଲା, କିନ୍ତୁ ମୁଁ ତ ଯାଇପାରିନଥିଲି, ମୁଁ ଭର୍ଚୁଆଲ୍ ଅଡିସନ୍ ଦେଇଥିଲି। ଆଉ ଭର୍ଚୁଆଲିରେ ଆମର ସେସନ୍ ବି ବହୁତ ସାରା ଚାଲିଥିଲା, ଲାଇକ୍ ଜୁମ୍ବା ସେସନ୍, ଡାଏଟ୍ ସେସନ୍, ମେଣ୍ଟାଲି ହେଲ୍ଥ ସେସନ୍, ୱାର୍କ ସେସନ୍, ଡାନ୍ସ ସେସନ୍, ସବୁର ଆମର ସେସନ୍ ଚାଲିଥିଲା ଥ୍ରୁ ଆଉଟ୍ ଦ ଅନ୍ଲାଇନ୍। ଆଉ ସେଥିରେ ବି ଆମକୁ ଟପ୍ 25 ବଛା ଯାଇଥିଲା ଟପ୍ 50ରୁ, ତା ମଧ୍ୟରେ ମଧ୍ୟ ମୁଁ ରହିଥିଲି। ଆଣ୍ଡ ଫାଇନାଲ୍ ଆମର ମାନେ ଗ୍ରୁମିଂ ସେସନ୍ ହେରିକା ଷ୍ଟାର୍ଟ ହେଲା, ଫାଇନାଲି ଆମର ଡେଲି ଲୀଲାରେ ହେଇଥିଲା। 5 ଦିନର ଟୋଟାଲି ଆମର ୱାର୍କସପ୍ ଥିଲା, ଲାଇକ୍ ସେସନ୍ ବି ହେଉଥିଲା ଆମର, ତା ଭିତରେ କମ୍ପିଟିସନ୍ସ ବି ହେଉଥିଲା, ତା ଭିତରେ ସବୁ ହେଉଥିଲା। ଆଉ ଫାଇନାଲି ଦିନ ଆମର ରାମ୍ପ ୱାକ୍ ତିନିଟା ଥିଲା। ତ ତା ଭିତରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଇଣ୍ଟ୍ରଡକ୍ସନ୍ ରାଉଣ୍ଡ ଥିଲା। ତ ମୁଁ ସମସ୍ତଙ୍କୁ ପଛରେ ତ ପକାଇବା କଥା ମୁଁ କେବେ କହିବିନି, ବଟ୍ ମୁଁ ନିଜ ଭିତରେ କନଫିଡେଣ୍ଟ ଥିଲି, ତ ତେଣୁ କରିକି ଜଜେସ୍ମାନଙ୍କୁ, ମୋ ଜୁରିମାନଙ୍କୁ ମୁଁ ପସନ୍ଦ ଆସିଲି। ସୋ ସେଥିପାଇଁ ମୁଁ ଆଜି ମୋ ରାଜ୍ୟ ପାଇଁକି ଗୌରବ ଆଣିପାରିଛି। ଦେଖନ୍ତୁ, ଆପଣ ଓଡ଼ିଆ ବୋହୁ ଆମ ରାଜ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି, ବିଲଙ୍ଗସ୍ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଏତେ ରାଜ୍ୟର ଆପଣ କୌଣସି ସଂସ୍କୃତି, ଗୀତ ନାଚ କଥା କୁହନ୍ତୁ, ଦକ୍ଷତା ହୁଅନ୍ତୁ, ବୁଦ୍ଧି, ସେଥିରେ ଆପଣ କିଛି ପ୍ରଶ୍ନ ପଚରାଯାଇଥିଲା, ସେ ନେଇ ଆପଣ କିଛି ପାରଦର୍ଶିତା ଯେଉଁ ଦେଖାଇଥିଲେ, ଡ୍ୟାନ୍ସ କଥା କୁହନ୍ତୁ, ଦକ୍ଷତା ବିକାଶ କଥା କୁହନ୍ତୁ, ବୁଦ୍ଧି କଥା କୁହନ୍ତୁ। ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଆଉ ମୁଁ ନିଜ ଓଡ଼ିଶାକୁ ବହୁତ ଭଲ ପାଏ, ଆଉ ସମସ୍ତେ ବି ନିଜ ମାଟିକୁ ଭଲ ପାଇବା ଦରକାର, ତେଣୁ କରିକି ସମସ୍ତେ ସେଠି ୱେଷ୍ଟର୍ଣ୍ଣ ଡ୍ୟାନ୍ସକୁ ଫଲୋ କରୁଥିଲେ, ୱେଷ୍ଟର୍ଣ୍ଣ ଡ୍ୟାନ୍ସ କରୁଥିଲେ, କେତେ ଲୋକ ଟ୍ୟାଲେଣ୍ଟ ନିଜର କୁକିଂ, ଲାଇକ୍ କୁକିଂ ଦେଖାଉଥିଲେ, ପୋଏମ୍ କରୁଥିଲେ, ଗୀତ ବି ଗାଉଥିଲେ, ବଟ୍ ମୁଁ ନିଜ ଓଡ଼ିଶାକୁ ଯେହେତୁ ରିପ୍ରେଜେଣ୍ଟ କରୁଥିଲି, ମୁଁ ଟ୍ୟାଲେଣ୍ଟ ରାଉଣ୍ଡରେ ଓଡ଼ିଶୀକୁ ପ୍ରେଜେଣ୍ଟ କରିଥିଲି, ମୁଁ ଓଡ଼ିଶୀ ହିଁ ନାଚିଥିଲି। ଆଣ୍ଡ ସେଥିରେ ଯେତିକି ବି ମାର୍କସ୍ ଥିଲା, ଆଇ ଗଟ୍ ଫୁଲ୍ ଅଫ୍ ଦାଟ୍ ମାର୍କସ୍। ନିଶ୍ଚିତ ଘରେ ସ୍ୱାମୀ ଅଛନ୍ତି, ଛୋଟ ପୁଅଟେ ବି ଅଛି, ଶ୍ୱଶୁର ଅଛନ୍ତି, ଘରେ ସମସ୍ତେ ଅଛନ୍ତି, କିଏ ଆପଣ ଅଧିକ ପ୍ରୋତ୍ସାହନ କରୁଥିଲେ ଆପଣଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଡ୍ୟାନ୍ସ କରୁଛନ୍ତି, ସ୍ୱାମୀ ପ୍ରୋତ୍ସାହନ ଦିଅନ୍ତି, ଶ୍ୱଶୁର କ'ଣ କହନ୍ତି, ସେ ବିଷୟରେ ଟିକିଏ ଆଲୋଚନା କରିବା ପରିବାର ନେଇକି? ଆକ୍ଚୁଆଲି ମୋର ଫ୍ୟାମିଲି ବହୁତ ବ୍ରଡ଼୍ ମାଇଣ୍ଡେଡ଼୍, ଆଣ୍ଡ ମୋ ଫ୍ୟାମିଲି ବହୁତ ହି ଭଲ, ଆଇ ଏମ୍ ରିଏଲି ବ୍ଲେସ୍ଡ। ତ ମୁଁ ମୋ ନିଜ ତରଫରୁ ମୁଁ ମୋ ଶାଶୁଘର ଲୋକମାନଙ୍କୁ କେବେ ନିଜ ଶାଶୁଘର ଭଳିଆ ଭାବିନଥିଲି, କି କେବେ ଭାବିନି, କି କେବେ ଭାବିବି ନାହିଁ। ସେମାନେ ମୋର ଲାଇକ୍ ପ୍ୟାରେଣ୍ଟସ୍, ମୋର ନିଜର ପ୍ୟାରେଣ୍ଟସ୍, ମୋତେ ଲାଗେ କି ମୋର 4 ଜଣ ବାପା ମାଆ ଅଛନ୍ତି। ତ ରିସେଣ୍ଟଲି ଆଇ ଲଷ୍ଟ 2 ଡାଇମଣ୍ଡସ୍ ଅଫ୍ ମାଇ ହାର୍ଟ, ଲାଇକ୍ ମୋ ଶାଶୁମା ଆଉ ମୋ ବାପା। ଏବେ ତ ମୋ ଫ୍ୟାମିଲିରେ ମୋ ପାଇଁ ମୋ ପ୍ୟାରେଣ୍ଟସ୍ କହିବାକୁ ଗଲେ ମୋ ନିଜର ମଦର ଆଉ ମୋର ନିଜ ଶ୍ୱଶୁର ଅଛନ୍ତି, ଆଣ୍ଡ ଦେ ଅଲ୍ ଆର୍ କୋପରେଟିଭ୍, ଦେ ଅଲ୍ ଆର୍ ଭେରି ହ୍ୟାପି ଫର୍ ମି, ଅଲୱେଜ୍ ପୁଶ୍ ଅପ୍ ମି କି ତୋ ଇଚ୍ଛାରେ ତୁ ଯାହା କରୁଛୁ କର। ଆଣ୍ଡ ଆଇ ଆମ୍ ରିଲି ବ୍ଲେସ୍ଡ ମୋ ହଜବେଣ୍ଡ, ଯିଏକି ସବୁଥିରେ ସପୋର୍ଟ କରନ୍ତି, ମେଣ୍ଟାଲିଟିରେ ହଉ, ମାନେ ମୁଁ ଯାହା ବି ଇଚ୍ଛା କରେ କରିବାକୁ, ତ ସେ ମୋତେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି। ଆଣ୍ଡ ମୋ ପୁଅ, ମୁଁ କହିବି କି ହି ଇଜ୍ ଏ 6 ଇୟର୍ସ ଓଲ୍ଡ ବଏ, ବଟ୍ ବହୁତ ହି ଜ୍ୟାଦା କୋପରେଟିଭ୍। ଆଜିକାଲି ଏତେ ଛୋଟ ପିଲା ଭିତରେ ଏତେ ମାନେ ପେସିଏନ୍ସ ଅଛି, ସେଟା ତ ମୁଁ ମାନେ ଆମେ ଏମିତି ନଥିଲୁ, ବଟ୍ ଆଜିକାଲି ପିଢ଼ି ତ ବହୁତ ଚେଞ୍ଜ ହେଇଗଲାଣି। ସୋ ସିଏ ବି ବହୁତ କୋପରେଟିଭ୍, ମୋତେ ବି କୁହେ କି ମାମା ହ୍ୱାଟ୍ ଏଭର୍ ୟୁ ୱାଣ୍ଟ ୟୁ ଜଷ୍ଟ ଗୋ ଫର୍ ଇଟ୍। ଶେଷରେ ଗୋଟେ ପ୍ରଶ୍ନ, ଫ୍ୟୁ ଲାଇନ୍ସ କିଛି ବାର୍ତ୍ତା ରହିବ, ଯେହେତୁ ଆପଣ ପ୍ଲସ୍ ସାଇଜ୍ର ବିଜେତା ହୋଇଛନ୍ତି, ଆମ ରାଜ୍ୟ କଥା କୁହନ୍ତୁ, ଯେତେବେଳେ ପ୍ଲସ୍ ସାଇଜ୍ ଲୋକ ଅଛନ୍ତି, ମହିଳା ହୁଅନ୍ତୁ କି ପୁରୁଷ, ତାଙ୍କ ପାଇଁ ସମ୍ୟକ ବାର୍ତ୍ତା କ'ଣ ରହିବ, କେମିତି ଇଚ୍ଛା ଶକ୍ତି ବଳରେ ଆପଣଙ୍କୁ ଆଗକୁ ତାଙ୍କ ପାଇଁ ବାର୍ତ୍ତା ଦେଲେ ସେମାନେ କେମିତି ଆଗକୁ ବଢ଼ିପାରିବେ? ଡେଫିନେଟ୍ଲି ମୁଁ ସବୁ ପ୍ଲସ୍ ସାଇଜ୍ମାନଙ୍କୁ କହିବି, ମଡ଼େଲିଂ କ୍ୟାରିୟର୍ ହଉ, ଡ୍ୟାନ୍ସିଂ କ୍ୟାରିୟର୍ ହଉ, ସିଙ୍ଗିଂ କ୍ୟାରିୟର୍ ହଉ, ଯେଉଁ ବି କ୍ୟାରିୟର୍ ହଉ, ଆପଣ ନିଜକୁ ଅଣ୍ଡର୍ କନଫିଡେଣ୍ଟ ବିଲକୁଲ ବି ଫିଲ୍ କରନ୍ତୁନି, ଶୋ ୟୋର୍ ବଡି ହ୍ୱାଟ୍ ୟୁ ଆର୍, ଆଗକୁ ବଢ଼ନ୍ତୁ, ନିଜ ମାନେ ନିଜ ଭଏସ୍ ରାଇଜ୍ କରନ୍ତୁ। ଆଉ କୌଣସି ଜିନିଷ ଛୋଟ ବଡ଼ କଳା ଗୋରା ଏମିତି କିଛି ନଥାଏ, ସେଇଟା ଜଷ୍ଟ ଏ ନମ୍ବର, ଜଷ୍ଟ ଏ ଶେଡ୍ ଅଫ୍ କଲର୍, ନଥିଙ୍ଗ ଏଲ୍ସ। ଆଉ ନିଜ ପ୍ୟାରେଣ୍ଟସ୍ଙ୍କର ନାଁ ଉଚ୍ଚା କରନ୍ତୁ, ନିଜର ନାଁ ବି ରଖନ୍ତୁ। ଆଉ ଯଦି ବି କି ପ୍ଲସ୍ ସାଇଜ୍ ମଡ଼େଲିଂରେ ଇଚ୍ଛୁକ, ଦେନ୍ ପ୍ଲିଜ୍ କଣ୍ଟାକ୍ଟ ଅନ୍ ମାଇ ଇନଷ୍ଟାଗ୍ରାମ୍, ଆଇ ୱିଲ୍ ଡେଫିନେଟ୍ଲି ହେଲ୍ପ ୟୁ। ଆମେ ଆଲୋଚନା କରିଥିଲେ ଓଡ଼ିଆ ବୋହୁ ପ୍ରିୟଦର୍ଶୀ ନାୟକ ପାତ୍ରଙ୍କ ସହିତ, ପ୍ଲସ୍ ସାଇଜ୍ ଲୋକମାନଙ୍କୁ ସେ ଅନେକ ବାର୍ତ୍ତା ଦେଇଛନ୍ତି, ଆଉ ଇଚ୍ଛାଶକ୍ତି କିଭଳି ଭାବେ ଥିଲେ ସେମାନେ ଆଗକୁ ବଢ଼ିପାରିବେ। ନିଶ୍ଚିତ ପ୍ରିୟଦର୍ଶୀ ନାୟକ ପାତ୍ର ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଆଦର୍ଶ ଓ ପ୍ରେରଣା ମଧ୍ୟ ପାଲଟିଛନ୍ତି। ଆଶା କରିବା କିଭଳି ଭାବେ ଓଡ଼ିଶାର ଏ ସଂସ୍କୃତି, ଓଡ଼ିଶୀ ନାଚକୁ ନେଇ ସେ ସର୍ବଭାରତୀୟ ସ୍ତରରେ ବିଜେତ ହୋଇପାରିଛନ୍ତି,
आमको देखुवा दर्शक मानक नवेदन करूँ प्लस सैज रही भी आप गोटे चिंतित हे ना जीभि भाव प्रियदर्शन नायक पात्र ओडिया बो हो सर्वभारत स्तर एक नंबर स्थान हासिल करपी आगक आसतु सैज व्वेट कलर को लेकिन भावतु ना खोर्धा जटणी भिडियो जर्नालीस्ट दिलीप नायडू संग्राम होता रिपोर्ट अर्गस न्यूज।